ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ସକାଳରେ ଆପଣମାନଙ୍କୁ ସ୍ୱାଗତ ଯେ ପୂର୍ବ କାଳରେ ବା ଆଗ ଯୁଗରେ ବହୁତ ଜାଗାରେ ଦେଖାଯାଇଛି ଯେ ପିତାମାତାଙ୍କର ରାଜିରେ ହିଁ ବାହାଘର ସବୁ ହେଉଥିଲା। ଯଥା ଗାର୍ଡ଼ିଆନ୍ ବା ଉଭୟ ପକ୍ଷ ଯାହା ଡିସିସନ୍ ନେବେ, ସେଇଟା ଥିଲା ଫାଇନାଲ୍ ଡିସିସନ୍। କିନ୍ତୁ ସେତେବେଳେ ବହୁତ ଖୁସିରେ ରହୁଥିଲେ। ଏପରିକି କୌଣସି ଅସୁବିଧା ବା କୌଣସି ସମସ୍ୟା ଦେଖାଯାଉନଥିଲା, ଯାହାଫଳରେ କି ଝିଅ ପୁଅ ବହୁତ ଖୁସିରେ ରହୁଥିଲେ। ସେତେବେଳେ ସେ ସମୟ ଥିଲା ବହୁତ ସୁନ୍ଦର, କାରଣ ଝିଅ ପୁଅ ପ୍ରଥମେ କେବେ କାହାକୁ ଦେଖା କରାନ୍ତିନି। ପ୍ରଥମେ ଗାର୍ଡ଼ିଆନ୍ ଯଦି ଉଭୟ ପକ୍ଷ ଖୁସି ହେଲେ, ସେଇଠି ବାହାଘର କରିଦେଉଥିଲେ, ଯାହାଫଳରେ କି ସୁନ୍ଦର ଏବଂ ସୁ ଫ୍ୟାମିଲି ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି, ଏତେ ମାତ୍ରାରେ ଚେଞ୍ଜ ହେଇଯାଇଛି ଯେ ସେଇ ପୂର୍ବ ସମୟକୁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଭୁଲି ଯାଇଛନ୍ତି। ଯଥା ଆଜିକାଲି ଯେ ଯଦି ବାପା ମା ଯଦି ଚଏସ୍ କରୁଛନ୍ତି, ସେଇଟାକୁ ଛୁଆମାନେ କେବେ ପସନ୍ଦ କରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି। ଆଜିକାଲି ଛୁଆ କହୁଛନ୍ତି, ଆମେ ଯେଉଁଟା ଲାଇକ୍ କରିବୁ, ଆମେ ଯେଉଁଟା ପସନ୍ଦ କରିବୁ, ସେଇଟା ହେଉଛି ଟପ୍। ଯାହାଫଳରେ କି ସେମାନେ ଭଲ ବର ବା ଭଲ ଝିଅକୁ ସେମାନେ ଚୁଜ୍ କରିପାରୁନାହାନ୍ତି ବା ପସନ୍ଦ କରିପାରୁନାହାନ୍ତି। ସେମାନେ ଚେହେରା ଦେଖିକି ସେମାନେ ପସନ୍ଦ କରୁଛନ୍ତି, କିନ୍ତୁ ତାଙ୍କ ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି, ସେ କେମିତିକା ଝିଅ, କେମିତିକା ପୁଅ, ତାହାକୁ ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। କାରଣ ଆଜିକାଲି ବାହାରର ଚାକଚକ୍ୟ ଦେଖିକି ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ଯାହାଫଳରେ କି ସେମାନେ ବାହା ହେଇଯାଉଛନ୍ତି। ବାହା ହେବାର ଅଳ୍ପ ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଫାଟ ହେଇଯାଉଛି, ଶେଷରେ ସେମାନେ ଛଡ଼ାଛଡ଼ି ହେଉଛନ୍ତି। ଏଇଭଳି ଭାବରେ ବହୁତ ଜାଗାରେ ଦେଖାଯାଇଛି, ଅନେକ ଜାଗାରେ କେସ୍ ହେଉଛି। ତ ଯଦି ସେଇ ଝିଅ ପୁଅ ବାପା ମାଆଙ୍କର ପରାମର୍ଶରେ ବାହା ହେଇଥାନ୍ତେ, ହୁଏତ ଏଇଭଳି ଭାବରେ ଅସୁବିଧା ହେଇନଥାନ୍ତା। ହଁ ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ହିଁ ସତର୍କ ରହିବା, କାହିଁକି ନା ଏଇ ଯେଉଁ କହଣା ଝିଅ ପୁଅମାନଙ୍କୁ ଆମେ କେବେ ନଷ୍ଟ ହେବାକୁ ଦେବାନି। ଯଦି ସେମାନଙ୍କୁ ଆମେ ପୂର୍ବରୁ ବୁଝେଇବାନି କି ଆମେ ଆମ ଘରେ ସଂସ୍କାର ଦେବା ନାହିଁ, ତାହେଲେ ସେମାନେ ହୁଏତ ତାଙ୍କର ଗୋଡ଼ ଥରେ ଯଦି ଖସିଗଲା, ସେମାନଙ୍କୁ ଆଉ ଫେରେଇ ହେବନି। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ପ୍ରକୃତରେ ବୟସ ହେଇ ନ ହୋଇ ବାହାଘର ବା ନିଜେ ନିଜେ ଚଏସ୍ କରି ବାହା ହେଲେ କ'ଣ ଅସୁବିଧା ହୁଏ। ତ ଆଜିକାଲି ବହୁତ ଜାଗାରେ ଦେଖାଯାଇଛି, ଅନମେଚର୍ଡ ଡେଥ୍ ହେଉଛି, ଯେଉଁଟାକି ଗୋଟେ ଝିଅର ବୟସ ହେଇନଥିବ, କିନ୍ତୁ ସେ ବାହା ହେଇପଡ଼ୁଛି। ଶେଷରେ ସେ ବିଭିନ୍ନ ପ୍ରକାର ସମସ୍ୟାର ପଡ଼ୁଛି। ଏପରିକି ସେ ଯେହେତୁ ନିଜେ ଭଲ ପାଇକି ଯାଇଛି, ସେ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ କହିପାରୁନି, କାରଣ ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ଜାଗାରେ ଝିଅମାନଙ୍କୁ ଛାଡ଼ି ଦେଉଛନ୍ତି, କାରଣ ସେମାନେ ରାଗି ଯାଉଛନ୍ତି। ସେମାନଙ୍କୁ ତାଙ୍କୁ କୁହାଯାଉଛି ଯେ ତୁ ନିଜେ ପସନ୍ଦ କରିକି ଯାଇଛୁ, ଆଉ ଆମ ଘରକୁ ଆସିବୁ ନାହିଁ। ଶେଷରେ ସେ ଝିଅଟି ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଏ, ସେ ନା ଭାଇମାନଙ୍କୁ କହିପାରିବ, ନା ବାପାମାନଙ୍କୁ କହିପାରିବ। ହଁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।